ଆଲୋ ହେଇ ମୋ ପାଇଁ ଟିକେ ପାଣି ଆଣି କୁଆଡେ ମରି ମାରି ଗଲୁ କି? ଆଜ୍ଞା ମା ଯାଉଛି। ମୋ ପାଇଁ ଟିକେ ପାଣି ଆଣେ ଜଲ୍ଦି ଆଣେ। ଆଲୋ ହେଇ ତୁ ଶୁଭା ଯାଉଥିଲା ମୁଁ ମରି ଯାଇଥାନ୍ତି ନା ହେଇ ମୁଁ ମରି ଯାଇଥାନ୍ତି ଆଉ ଯୋଉ ଅଛି ତୋ ପାଣି ହେଇଗଲା ଆଉ ଭାବୁଛୁ ଆଉ ଦେ ପାଣି ଦେ ଆଉ ଯୋଉ ବାରେ ବାସନ ପଡନି ଆଉ ଲୁଗା ପଡିଛି ଯା ଧୋଇବୁ ଜଲ୍ଦି ଯା ମୋ ପୁତୁରା ଆସିଲାଣି ଆସେ ଆମର ଡେରି କରୁଛୁ ଆଉ କଣ ଆଣିଛୁ ଆଉ କଣ ଆଣିଛୁ କଣ ଆଣିବି? ହେଇ ସେଠି ତ ବ୍ୟାଗ ଥୋଇକି ଆଇଲି ହେଇବା ନେଇଗଲା ଝିଅ। ଓହୋ ଭାଇ ନମସ୍କାର କେତେ ମାନେ କଣ ଆଣିଛ? ତୋର କଣ ଯେତେବେଳେ ଆସିବି ତ ମନେ ନେଇକି ଆସିବି। ଆଁ କଣ ଭାବିଛୁ କଣ ତତେ? ଯାଉ ଠିଆ ହେଇଛୁ ମୋ ପୁତୁରା ଭାଇ ଯାଉନୁ ରୋଷେଇ କରିବୁ ଆଉ ମତେ ଦେଖ ମତେ ଦେଲି ବା ଝିଅ ନେଇଗଲା ଭିତରକୁ। ହେ ଦେଖେନି ଏଇ ଯୋଉ ଦେଖେନି ଏଇ ଯୋଉ ଫଟୋଟା ଭଲ ହେଇଛି ନା? ହଁ ଆମ ପୁଅ ଭାଇ ବଢିଆ ହେଇଛି। ବଢିଆ ହେଇଛି ତ? ହଉ ହଉ ଦେଇ ମାଉସୀ ମାନେ ଟିକେ ପାଣି ଆଣିନି। ଶାଳି କୋଉଠି ଥିଲା? ଇଲୋ ହେଇ ପୋଡା ମୁଇ ଆଣୁନ ମୋ ପୁତୁରା ପାଇଁ ପାଣି ଏତେ ସମୟ ଶିଖିନୁ ଲୋକଟା ଖରାରେ ଆଇଲା ପାଣି ଆଣିନି। ଆଉ ଯୋଉ ଆଉ ଯୋଉ ଛାତ ଉପରେ ଯୋଉ ଲୁଗାଟା ଥୋଇଥିଲୁ ଆଉ ଶୁଖେଇବା କିଏ? ଭୂତ ଆସି ଶୁଖେଇବା ଯା ଜଲ୍ଦି ଯା। ମତେ ମାରିଦେଲା ଆଜି ଯେମିତି ହେଲେ ସେ ବୁଢା ମୁଇକୁ ମାରିବାକୁ ବିଷ ଦିଆଛି ନ ମାରିବେ